ଇମାଜିନ୍ କରନ୍ତୁ ଆପଣଙ୍କର ନିଜସ୍ୱ ଭାଷା ଅଛି, ସାହିତ୍ୟ ଅଛି, ସଂସ୍କୃତି ଅଛି, କିନ୍ତୁ ଲେଖିବା ପାଇଁ ନିଜର ଅକ୍ଷର ନାହିଁ। ସେ ଭାଷାରେ ପଢ଼ିବା ପାଇଁ କିଛି ସୁବିଧା ନାହିଁ। ଏହା ଥିଲା ସାନ୍ତାଳୀମାନଙ୍କର ଏକ ବଡ଼ ସମସ୍ୟା। ସେ ଆଶା ନେଇ ପଣ୍ଡିତ ରଘୁନାଥ ମୁର୍ମୁ 1925 ମସିହାରେ ସାନ୍ତାଳୀମାନଙ୍କୁ ଗୋଟିଏ ନୂଆ ଦିଗ ଦେଲେ। ରଘୁନାଥ ମୁର୍ମୁ ତାଙ୍କର ନିଜସ୍ୱ ଗୋଟିଏ ଅକ୍ଷର ରଚନା କଲେ। ସେ ତାଙ୍କ ମେଟ୍ରିକୁଲେସନ୍ 1928 ମସିହାରେ ପାଟନା ୟୁନିଭର୍ସିଟିରେ ସାରିଥିଲେ। ମେଟ୍ରିକୁଲେସନ୍ ପରେ ସେ ସେରଙ୍ଗପୁର ୱେଷ୍ଟବେଙ୍ଗଲ ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ ନେଇ ବାରିପଦା ଟେକ୍ନିକାଲ ଇନଷ୍ଟିଚ୍ୟୁଟରେ ଶିକ୍ଷକ ଭାବେ କାମ କଲେ। ପରେ ସେ ବାଦାନ୍ତବାଡ଼ି ପ୍ରାଇମାରୀ ସ୍କୁଲରେ ପଢ଼ାଉଥିଲେ। ଅଲଚିକି କେବଳ ଏକ ଲିପି ନୁହେଁ, ଏହା ସାନ୍ତାଳୀ ଭାଷାର ଏକ ପୁନର୍ଜନ୍ମ। ଏହା ପୂର୍ବରୁ ଆମ ସାନ୍ତାଳୀ ଭାଷାକୁ ଓଡ଼ିଆ, ହିନ୍ଦୀ, ବଙ୍ଗାଳୀ ଏଗୁଡ଼ିକ ଦ୍ୱାରା ଲେଖାଯାଉଥିଲା, ଯାହାଦ୍ୱାରା ଏହା ଆମ ସାନ୍ତାଳୀ ପ୍ରନାଉନ୍ସିଏସନ୍ ଠିକ୍ ଭାବରେ କରିପାରୁନଥିଲା। ସେଥିପାଇଁ ପଣ୍ଡିତ ମୁର୍ମୁ 30ଟି ଅକ୍ଷର ରଚନା କଲେ। ସେଥିମଧ୍ୟରୁ 6ଟି ସ୍ୱରବର୍ଣ୍ଣ ଏବଂ 24ଟି ବ୍ୟଞ୍ଜନବର୍ଣ୍ଣ ଥିଲା, ଯାହାଦ୍ୱାରା ଆମ ସାନ୍ତାଳୀ ପ୍ରନାଉନ୍ସିଏସନ୍ ଠିକ୍ ଭାବରେ ହୋଇପାରୁଥିଲା। 1925 ମସିହାରେ ଯେତେବେଳେ ଅଲଚିକି ଲେଖା ହେଲା, ସେତେବେଳେ ଲୋକମାନେ ଏହା ବିଷୟରେ ଏତେ ଅବଗତ ନଥିଲେ। 1939 ମସିହାରେ ମୟୂରଭଞ୍ଜ ଷ୍ଟେଟ୍ ଏକ୍ଜିବିସନ୍ରେ ପ୍ରଥମ ଥର ପାଇଁ ଏହା ଲୋକମାନଙ୍କ ପାଖକୁ ଆସିଥିଲା। ସେ ସମୟରେ ଲୋକମାନଙ୍କ ପାଖକୁ ଏହାର ବାର୍ତ୍ତା ପହଞ୍ଚାଇବା ପାଇଁ ସେ ସମୟରେ ଅନେକ ପ୍ରୋଗ୍ରାମ ମଧ୍ୟ ହେଉଥାଏ। ଅଲଚିକି ଭାଷା କେଉଁ ଭାଷାର କପି ନୁହେଁ, ଏହା ରଘୁନାଥ ମୁର୍ମୁଙ୍କ ଦ୍ୱାରା ଲିଖିତ ତାଙ୍କର ନିଜସ୍ୱ ଭାଷା। ଏପରି ଓଡ଼ିଆ, ହିନ୍ଦୀ ଏଗୁଡ଼ାକ ସବୁ ଦେବନାଗରୀ ଭାଷାରୁ ଆସିଛି, କିନ୍ତୁ ଅଲଚିକି ସେହିଭଳି ନୁହେଁ। ଏହା ରଘୁନାଥ ମୁର୍ମୁଙ୍କ ଦ୍ୱାରା ଲିଖିତ ତାଙ୍କର ନିଜସ୍ୱ ଭାଷା। ମସିହା 2003, ଯେଉଁ ମସିହାରେ ଆମ ଅଲଚିକି ଭାଷା ଇଣ୍ଡିଆନ୍ କନଷ୍ଟିଚ୍ୟୁସନର 8th ସିଡ୍ୟୁଲରେ ସ୍ଥାନ ପାଇଲା। ତାପରେ ଅଲଚିକି କେବଳ ଏକ ଲିପି ନୁହେଁ, ଏହା ଏକ ସମ୍ମାନ ଓ ଅଧିକାର। ପ୍ରଥମେ ପାଠ୍ୟପୁସ୍ତକ, ଶିକ୍ଷକ ଏବଂ ପରେ ୟୁଟ୍ୟୁବ୍ ଲେକ୍ଚର ଓ ଡିଜିଟାଲ କଣ୍ଟେଣ୍ଟ ସବୁଠାରେ ଅଲଚିକିରେ ଉପସ୍ଥିତ। ଆଜିକା ଦୁନିଆରେ ଅଲଚିକି ବହୁତ ଡେଭଲପ୍ କରିଛି। ଏବେ ଓଡ଼ିଶା, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ଆସାମ, ବିହାର ଇତ୍ୟାଦି ରାଜ୍ୟରେ ଏହା ପାଇଁ ପଦକ୍ଷେପ ନିଆଯାଉଛି। ପ୍ରାଇମେରୀ ସ୍କୁଲଠାରୁ ଆରମ୍ଭ କରି ହାଇସ୍କୁଲ, MA, BA ପର୍ଯ୍ୟନ୍ତ ପଢ଼ିବାର ମଧ୍ୟ ସୁବିଧା ରହିଛି। ଆଉ ଏବେ ସାନ୍ତାଳୀ ଖବରକାଗଜ ମଧ୍ୟ ପ୍ରକାଶ ପାଇଲାଣି।